ଆଜି କେନ୍ଦୁଝର ଜିଲ୍ଲାର ଯେଉଁ ଆମର କେଉଁଝର ସହର ଅଛି, ଗୁଜୁରାଟୀ ସମାଜ ତରଫରୁ ଆଜି ଯେଉଁ ଦୁର୍ଗା ପୂଜା ଏବଂ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ, ଏଥିରେ ନିମନ୍ତ୍ରିତ କରାହୋଇଥିଲା ଏବଂ ଆଜି ମହାନ ନବମୀର ଶୁଭ ଅବସରରେ ଏ କାର୍ଯ୍ୟକ୍ରମରେ ମୁଁ ଆଜି ଯୋଗ ଦେଇଛି। ଗୁଜୁରାଟୀ ସମାଜ ତରଫରୁ ସବୁବେଳେ ନିମନ୍ତ୍ରିତ ମୋତେ କରାଯାଇଥାଏ ଏବଂ ସେମାନେ ମୋତେ ଭଲ ପାଆନ୍ତି, ମୋ ସହିତ ଗୋଟେ ଭଲ ସମ୍ପର୍କ ମଧ୍ୟ ଅଛି। ଇଏ ଉତ୍ସବ ଏବଂ ପର୍ବ ସହିତ ସେମାନେ ପ୍ରାୟ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ବିଭିନ୍ନ ସାମାଜିକ କାମ ମଧ୍ୟ କରନ୍ତି, ସେବା ମଧ୍ୟ କରନ୍ତି ଏବଂ ତାଙ୍କ ସହିତ ଗୋଟେ ଭାବଗତ ସମ୍ପର୍କ ବି ଆଜି ପ୍ରତିଷ୍ଠା ହୋଇଛି ଏବଂ ସେମାନେ ଏ ଅନୁଷ୍ଠାନର ଉନ୍ନତି ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ମୁଖ୍ୟତଃ ତାଙ୍କର ବଡ଼ ଉଦ୍ଦେଶ୍ୟ ହେଉଛି ସୁସମ୍ପର୍କ ପ୍ରତିଷ୍ଠା କରିବା। କେନ୍ଦୁଝର ଜିଲ୍ଲାର ଇଏ ଭାଇଚାରାର ଗୋଟେ ବଡ଼ ସମ୍ପର୍କ ଏଠି ଅଛି ଏବଂ ଏ ସମାଜ ତରଫରୁ ସେମାନେ ଅନେକ କାମ କରିବା ସହିତ ମୋତେ ବି ଆଶା କରନ୍ତି, ମୁଁ ବି ତାହା ନିଶ୍ଚିତ ଭାବରେ ତାଙ୍କର ଦାବି ସହିତ ଆମେ ଏ କେନ୍ଦୁଝର ଜିଲ୍ଲାର ଅନେକ କାମରେ ଭାଗିଦାରୀ ହେବାର ସୁଯୋଗ ପାଇଁ ସେମାନେ କହିଛନ୍ତି ନିଶ୍ଚିତ ଭାବରେ ହେବ। ଏଣୁ ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିଛି। ଏଥର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ବି ଭାରି ଇଚ୍ଛା ଥିଲା ଆସିବା ପାଇଁ ଏବଂ ସେମାନେ ବି ଆଗ୍ରହ ପ୍ରକାଶ କଲେ କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କାମ କରିବା ଏବଂ ଆଜି ସୁଯୋଗ ଆସିଛି ଏବଂ ସେଥିପାଇଁ ଏମିତି ଗୁଜୁରାଟୀ ସମାଜର ଗୋଟେ ବଡ଼ ଭାଗିଦାରୀ ଅଛି କେନ୍ଦୁଝର ଜିଲ୍ଲାର ବିକାଶ କରିବାରେ ଏବଂ ଏ ସହରର। ଏଣୁ ମୁଁ ମଧ୍ୟ ତାଙ୍କ ସହିତ ମିଶିକରି ନିଶ୍ଚିତ ଭାବରେ ଏ ସହର ସହିତ ଏ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କେମିତି ହୋଇପାରିବ ଏବଂ ଲୋକଙ୍କୁ ସେବା କେମିତି ଦିଆଯାଇପାରିବ, ଆଉ ସେଥିପାଇଁ ଏଇ ଯେଉଁ ଗୋଟିଏ ସମ୍ପର୍କ ଘନିଷ୍ଠତା ଏଇଟା ହିଁ ବହୁତ ଆଗକୁ ନେଇଯାଏ, ଯାହାକି ଏ ସମାଜ ତରଫରୁ ସେମାନେ ଏ କାମ କରିଥାନ୍ତି ଏବଂ ତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଅଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ କେନ୍ଦୁଝରର ବିକାଶ କ୍ଷେତ୍ରରେ ଏ ସମାଜ ଆମ ସହିତ ସାମିଲ ହେବ, ସରକାର ସହିତ ସାମିଲ ହେବ ଏବଂ ସରକାର ମଧ୍ୟ, ଯେହେତୁ ମୁଁ ନିଜେ ମୁଖ୍ୟମନ୍ତ୍ରୀ ଅଛି, କେନ୍ଦୁଝର ଜିଲ୍ଲାର କିଭଳି ଭାବରେ ସୁନାର କେନ୍ଦୁଝର ହେବ ଏବଂ ଏଠି ଶିଳ୍ପ ଆସିବ, ଏଠି ଶିକ୍ଷା ସ୍ୱାସ୍ଥ୍ୟ ଏବଂ ଅନେକ କ୍ଷେତ୍ରରେ ଦ୍ୱିଗୁଣା ଡେଭଲପ୍ ହେବ, ଏ ପ୍ରକାରର ଗୋଟେ ବିରାଟ ମିଶନ ନେଇକି ଯେହେତୁ ଆମେ ଯାଉଛୁ, ସମସ୍ତ ଲୋକଙ୍କର ସହଯୋଗରେ ହିଁ ଏହା ସମ୍ଭବ ହୋଇପାରେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ମା ଦୁର୍ଗା ମା ଅମ୍ବିକାଙ୍କର ଆଶୀର୍ବାଦରେ ଏହା ସମ୍ଭବ ହୋଇପାରିବ। ଧନ୍ୟବାଦ। ଗୁଜୁରାଟୀ ସମାଜ ଆଜି ଇଏ ଯେଉଁ ନବରାତ୍ର ତାଙ୍କର ପୂଜା, ଆଜି ନବରାତ୍ରର ଶେଷ ଦିନ, ଗୁଜୁରାଟୀ ସମାଜରେ ଇଏ ଭାଇଚାରା ଆଧାରରେ ଆଉ ଜଗତନୀ ଜଗଦମ୍ବା ଆଦ୍ୟାଶକ୍ତି ଅମ୍ବା ମାତାଙ୍କର ଯେଉଁ ସେମାନେ ନିଷ୍ଠାର ସହିତ ପୂଜନ କରନ୍ତି, ଆଉ ଅମ୍ବା ମାତାଙ୍କ ପାଇଁ ହିଁ ସେମାନେ ନାଚ କରୁଛନ୍ତି। ତାଙ୍କର ଯେଉଁ ନାଚ, ଇଏ ଖୁସି ମେଣ୍ଟେଇବା ପାଇଁ ନାଚ ନୁହଁ, ଇଏ ମାଆକୁ ଖୁସି କରିବା ପାଇଁ ନାଚ, ଯେଉଁଟାକି ଆମର ହିନ୍ଦୁ ସଂସ୍କୃତି ହିନ୍ଦୁ ପରମ୍ପରାରେ ଏ ଯେଉଁଟାକ ଅଛି ଆମର ପାଶ୍ଚାତ୍ୟ ସଂସ୍କୃତି କାରଣରୁ ଆମର ଡ୍ୟାନ୍ସ ଏକ ବିଭିନ୍ନ ଫିଲ୍ମ ଅନ୍ୟ ମାଧ୍ୟମରେ ଆମେ ଅଲଗା ଦେଖୁଛନ୍ତି, କିନ୍ତୁ ଆମର ସମସ୍ତ ନାଚ କେବଳ ଭଗବାନଙ୍କୁ ଖୁସି କରିବା ପାଇଁ ନାଚ କରାଯାଏ। ଏଠି ବି ଏଇ ଯେଉଁ ଦାଣ୍ଡିଆ ନାଚ, ଏ ଅମ୍ବା ମାତାଙ୍କୁ ଖୁସି କରିବା ପାଇଁ ଏବଂ ନଅ ଦିନ ଯେଉଁ ନିଷ୍ଠାର ସହିତ ପାଳନ କରୁଛନ୍ତି ଆଉ ତାକୁ ମନେଇବା ପାଇଁ ଇଏ ଆଜି ତାଙ୍କ ସହିତ ଆମେ ସାମିଲ ହେଇଥିଲୁ। ଇଏ ସମାଜରେ ଏତାର ଯେତିକି ଅଧିକ ପ୍ରସାର ହେବ, ଅଧିକ ଲୋକମାନେ କରିବେ, ନାରୀ ସମାଜ ପ୍ରତି ଆମର ସଂସ୍କୃତିର ଯେଉଁ ଭାବନା ସମ୍ମାନ ଅଛି, ଯାହାକୁ କିଛି କାଂଶରେ ପାଶ୍ଚାତ୍ୟ ସଂସ୍କୃତି ଦ୍ୱାରା କ୍ଷୟ ହେଇଯାଇଛି, ତାହାକୁ ପୁଣି ପୁନରୁଦ୍ଧାର ହେଇପାରିବ। ତେଣୁ ଆଜି ମୁଁ ବହୁତ ଖୁସି ମାତା ଅମ୍ବା ମାତାଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆମେ ଆସିକି ଏଠି ଉପସ୍ଥିତ ରହିଥିଲୁ, ଆଉ ଗୁଜୁରାଟୀ ସମାଜର ଭାଇ ଭଉଣୀମାନଙ୍କ ସହିତ ମିଶିକିରି ଆମେ ନାଚିଲୁ। ସାର୍, ଆପଣ ନାଚିଲେ କେତେ ଭଲ ଲାଗିଲା? ନାଚ ଏ ଭଗବାନ ପାଇଁ ନାଚ, ତ ଇଏ ଗୋଟେ ଯିଏ ନାଚେ ସିଏ ଜାଣେ, କାହିଁକିନା ଯେତେବେଳେ କୀର୍ତ୍ତନ ବି ମୁଁ କରେ, ଯେତେବେଳେ ନାଚିବେ ଭଗବାନଙ୍କ ପାଇଁ ନାଚିବେ ସେତେବେଳେ ମନରେ ଆଉ କିଛି ନଥିବ, ସେତେବେଳେ ଏକକାର ହେଇଯାଇଥିବ, ନା ପରିବାର ଚିନ୍ତା ଥିବ ନା ନିଜ ବ୍ୟକ୍ତିଗତ ଚିନ୍ତା ଥିବ, କେବଳ ମାତା ପାଖରେ ହିଁ ସମର୍ପଣ ଥିବ, ଆଉ ସେ ଆନନ୍ଦଟା କହି ହେବନି। ଆଜି ମୁଁ ସେ ଆନନ୍ଦ ଲାଭ ଅଛି।
बहुत खुशी है आम मानक से आसिले हम बहुत दिन वेट करथुले तांकर तांको पई हम माने बहुत एठी एगुडा करिछु रंगोली करछु तांको पई डांस प्रिपेयर करथुले तांको पई से आसिले बहुत खुशी है आम मानको थैंक यू